ଘର ଗୁଡ଼ାକ ସବୁ ଧୂଳି ହେଇଛି, ତାକୁ ଝାଲି ଦେଉଛି। ଏଠି ମାମା ଦେଖ ଜୋତା ଗୁଡ଼ା ସବୁ ଅଛା ଜାଗାରେ ରଖିଛି, ତାକୁ ବି ଟିକେ ସାଇଜ କରିଦେଉଛି। ଏଠି ବି ଧୂଳି ସବୁବେଳେ ଧୂଳି ସବୁ ଝାଲି ଦେଉଛି। ଖାଲି କି ଘର ପରିଷ୍କାର କରିଦେଲି। କେତେ କଷ୍ଟରେ କାମ କଲୁଛି ମୁଁ, ଛାଞ୍ଚୁନି ଟେକି ପାରିଲୁନି, ତଥାପି କଲୁଛି କାମ କଲେ ବୋଲି। ତାପରେ ମାମା ମୋତେ ନେଇଗଲେ ଛାତ ଉପରକୁ, ସେଠି ଏକ୍ସରସାଇଜ କରୁଛନ୍ତି। ମୁଁ ସେଠି ଠିଆ ହେଇକି ଟିକେ ଦେଖୁଥିଲି। ମାମା ଆଉ ଆଣ୍ଟି ମାନେ ସବୁ ମିଶିକି କରୁଛନ୍ତି, ମୁଁ ସେଠି ଟିକେ ଦେଖିଲି। ତାପରେ ମାମାଙ୍କୁ କହିଥିଲି ଟିକେ ବ୍ରେଡ୍ ପିଜ୍ଜା ବନେଇବାକୁ। ମୋ ପାଇଁ ବନଉଛନ୍ତି, ମୁଁ ଖାଇବି। ସକାଳେ ଚିଲି ଚିକେନ୍ ମୋତେ ଦେଇନଥିଲେ, ମୁଁ କାନ୍ଦିଥିଲି। ଆଉ ସେଥିପାଇଁ ମୋତେ ବ୍ରେଡ୍ ପିଜ୍ଜା ଦେଉଛନ୍ତି, ମୁଁ ଖାଉଛି। ତମେ ମାନେ ଯଦି ଖାଇବ ଆମ ଘରକୁ ଆସିବ, ମାମାକୁ ବନେଇଦେବ, ତମେ ମାନେ ଖାଇବ। ସମସ୍ତେ ଆମ ଘରକୁ ଆଛ, ଖାଇବ ଚିଟେ ଚିଟେ ମୋ ସାଙ୍ଗରେ।